ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କିଛି ଏମ୍ସିକ୍ୟୁ, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତ ପ୍ରଶ୍ନକୁ ତ ଆମେ ଆଲୋଚନା କରିପାରିବା ନାହିଁ। ତା ଭିତରେ ଯେଉଁଗୁଡ଼ିକ ଟିକେ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ଆଲୋଚନା କରିବା। କେଉଁ ଉତ୍ତରଟି ଠିକ୍, ସେ ବିଷୟରେ ଆଲୋଚନା କରିବା। ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ପ୍ରଭାତ, ଅପରାହ୍ନ, ସନ୍ଧ୍ୟା, ମଧ୍ୟାହ୍ନ। ଦେଖ, ସାୟନ୍ତନ ଦୃଶ୍ୟ। ସାୟନ୍ତନ ଦୃଶ୍ୟ ମାନେ ସନ୍ଧ୍ୟାକାଳୀନ ଦୃଶ୍ୟ। ତେଣୁ ସନ୍ଧ୍ୟା ସମୟର ବର୍ଣ୍ଣନା କରିଛନ୍ତି। ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ଉତ୍ତର, ମୀନଜୀବୀ ନାବ, ମତ୍ସ୍ୟଜୀବୀମାନଙ୍କର ନାବର ଚିତ୍ର ଦେଖାଯାଉଥିଲା। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହାର ଠିକ ଉତ୍ତର ହେଉଛି ପଶ୍ଚିମ ଦିଗ। ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଭାଲେରୀ ଶିଖରରେ ଯେତେବେଳେ ସନ୍ଧ୍ୟା ତାରାକୁ ଦେଖିଲେ ମତ୍ସ୍ୟଜୀବୀମାନେ, ସେମାନେ ଫେରୁଛନ୍ତି, ଚିଲିକାରୁ ମାଛ ଧରିକି ଫେରୁଛନ୍ତି, ଉଲ୍ଲାସର ସହିତ ଫେରୁଛନ୍ତି, ଆନନ୍ଦର ସହିତ ଫେରୁଛନ୍ତି। ତେଣୁ ଏହାର ଉତ୍ତର ହେଉଛି ଧୀବର। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଗୀତ ତାନ। ସେମାନେ ଯେତେବେଳେ ଆସୁଛନ୍ତି, ଧୀବରମାନେ ଆସୁଛନ୍ତି, ମତ୍ସ୍ୟଜୀବୀମାନେ ଆସୁଛନ୍ତି, ସେମାନଙ୍କ ମନର ଯେଉଁ ଆନନ୍ଦ, ତାକୁ ସେମାନେ ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଗୀତ ବୋଲି ବୋଲି ଆସୁଛନ୍ତି। ତେଣୁ ଗୀତ ତାନକୁ ଉଲ୍ଲାସର ଆତ୍ମା ବୋଲି କୁହାଯାଇଛି। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନାକୁ। ସନ୍ଧ୍ୟା ସମୟରେ ଚନ୍ଦ୍ରକିରଣ ଯେଉଁ ପଡ଼ିଛି, ସେ ଚନ୍ଦ୍ରକିରଣକୁ ଦିଗଙ୍ଗନାଙ୍କ ଦୁକୁଳୁଆ ବସ୍ତ୍ର ସହିତ ତୁଳନା କରାଯାଇଛି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନା ମଧୁର ହାସିନୀ ବୋଲି କୁହାଯାଇଛି। ଉତ୍ତର ହେଉଛି ମଧୁର ହାସିନୀ। ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଉତ୍ତର, ମନ। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ବା ଏମିତି ପ୍ରଶ୍ନ ହେଇପାରେ, କାହାକୁ ଏଠାରେ ମୃତ୍ୟୁଞ୍ଜୟ ବୋଲି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି। ଉତ୍ତର ହେଉଛି ବଳଦେବ ରଥ। ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମୀନମାନଙ୍କୁ ଆକର୍ଷିତ କରିବା ପାଇଁ ପୋତପାଳ ବା ଧୀବରମାନେ କ'ଣ କଲେ ଯେ ସେମାନଙ୍କ ନାବରେ ମଶାଲ ଜାଳିଦେଲେ। ମଶାଲର ଅଗ୍ନିଶିଖାକୁ ଦେଖି ମାଛମାନେ ତରିଗର୍ଭ ଭିତରକୁ, ନାଆ ଭିତରକୁ ଡେଇଁବେ। ତେଣୁ ଉତ୍ତର ହେଲା ମଶାଲ ଜଳାଏ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ଭବେ ପାପମୂର୍ତ୍ତି ରୂପେ ରମ୍ୟ ଦିଶେ। ତେଣୁ ପାପମୂର୍ତ୍ତି ସହିତ ତୁଳନା କରାଯାଇଛି। ଅଜ୍ଞାନ କେଉଁଠାରେ ପଡ଼େ? ତରିଗର୍ଭରେ, ପ୍ରାଚୀମୂଳରେ, ହ୍ରଦର ଅନ୍ତଃସ୍ଥଳରେ, ପାପଗର୍ଭରେ। ତେଣୁ ପାପଗର୍ଭରେ ପଡ଼େ ଅଜ୍ଞାନ। ପାପଗର୍ଭରେ କିଏ ପଡ଼େ? ଅଜ୍ଞାନ ପଡ଼େ। ଆଉ ଆମେ ଦ୍ୱିତୀୟ ବାର ଆଲୋଚନା କରିବା ଦରକାର ନାହିଁ। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ତରିଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତେଣୁ ତରିଗର୍ଭକୁ ଡେଇଁବେ ବୋଲି କୁହାଯାଇଛି। ତାପରେ ପ୍ରଶ୍ନ ଆମେ ଦେଖିବା। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଆଶାର ଉତ୍ଥାନ ପତନକୁ କବି ମଶାଲର ଶିଖା ସହିତ ତୁଳନା କରିଛନ୍ତି। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ, ଗମ୍ଭୀର, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। କୋଳାହଳପୂର୍ଣ୍ଣ ତ ଆଦୌ ନୁହେଁ। ତେଣୁ ଅନ୍ୟ ଯେଉଁ ତିନୋଟି ଉତ୍ତର ରହିଲା, ନିଶ୍ଚଳ, ଗମ୍ଭୀର, ନିସ୍ତବ୍ଧ, ପାଖାପାଖି ସମାନ ଲାଗୁଥିଲେ ମଧ୍ୟ ଆମର କବିତା ଅନୁସାରେ ଏହାର ଉତ୍ତର ହେଉଛି ନିଶ୍ଚଳ। ତେଣୁ ଗୋଟିଏ କଥା ମନେ ରଖିବ ପିଲାମାନେ, କବିତାର ପ୍ରତ୍ୟେକ ପଦ, ପ୍ରତ୍ୟେକ ପାଦ ତାକୁ ଭଲ ଭାବରେ ପଢ଼ିବ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଯେହେତୁ, କବିତାରେ ଯାହା ଅଛି ସେଇ ଅନୁସାରେ ତୁମକୁ ଉତ୍ତର ଦେବାକୁ ପଡ଼ିବ। ସମାର୍ଥବୋଧକ ଶବ୍ଦ ଥାଇପାରେ ଆମର ଯେଉଁ ଅପସନ୍ ଗୁଡ଼ାରେ, କିନ୍ତୁ ଆମର କବିତାରେ କ'ଣ ଅଛି ତାକୁ ଦେଖିବାକୁ ପଡ଼ିବ। ଜଳ, ସ୍ଥଳ, ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ତେଣୁ ଚନ୍ଦ୍ରକିରଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଛି। ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ପାରଦ ଧୌତ। ଏଠି ଦେଖ, ଏଠି ଯେଉଁ ଚାରିଟା ଉତ୍ତର ଅଛି, ଚାରିଟା ଉତ୍ତର ଜ୍ୟୋତ୍ସ୍ନା ପରିପ୍ଲୁତ, ପାରଦ ଧୌତ, ରମ୍ୟ, ଚନ୍ଦ୍ରଚୂଡ଼, ତେଣୁ ଟିକେ ଅଲଗା ଆସୁଛି ଉତ୍ତର। ତେଣୁ ଜ୍ୟୋତ୍ସ୍ନା ପରିପ୍ଲୁତ, ପାରଦ ଧୌତ, ରମ୍ୟ ଏ ସମାନ ସମାନ ଲାଗିପାରେ, କିନ୍ତୁ ପାରଦ ଧୌତ ଆମର କବିତା ଅନୁସାରେ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ପାହାଡ଼, ଅଗ୍ନିଶିଖା, ନୌକା, ସମୁଦ୍ର। ଅଗ୍ନିଶିଖା, ସମୁଦ୍ର ତ ନୁହେଁ ଆଦୌ। ପାହାଡ଼, ନୌକା, ୟା ଭିତରେ ଆମେ କନଫ୍ୟୁଜରେ ପଡ଼ିଯିବା ଯେ ନୌକାର ବି ତ ଚିତ୍ର ଦେଖାଯାଉଛି, ପାହାଡ଼ର ଦେଖାଯାଉଛି, କିନ୍ତୁ ପ୍ରତିବିମ୍ବ କଥା ଯେତେବେଳେ କହୁଛି ସେତେବେଳେ ପାହାଡ଼। ଚିତ୍ର କଥା କହିଥିଲେ ତୁମେ ନୌକା ଲେଖିଥାନ୍ତ। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଯେଉଁ ଚନ୍ଦ୍ରଚୂଡ଼ ତନୁ କଥା କୁହାଯାଇଛି, ବନଭୂମି, ବନଭୂମିକୁ ତୁଳନା କରାଯାଇଛି। କିଛି କିଛି ଜାଗା ଯେତେବେଳେ ଚନ୍ଦ୍ରାଲୋକ ପଡ଼ୁଛି ଛାଇ ଛାଇ ଦେଖାଯାଉଛି, କିଛି କିଛି ଆଲୁଅ ଆଲୁଅ ଦେଖାଯାଉଛି, ତେଣୁ ତାହା ସର୍ପମଣ୍ଡିତ ଶିବଙ୍କ ଶରୀର ଭଳି ଦେଖାଯାଉଛି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ସର୍ପମଣ୍ଡିତ ଶିବ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରି ଝଙ୍କାର। ଝିଙ୍କାରିର ଝଙ୍କାର ନିଶିଥିନୀର ପ୍ରଭାବକୁ, ରାତିର ପ୍ରଭାବକୁ ପ୍ରଚାର କରୁଛି। ତାପରେ ଦେଖିବା, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେଟିକି। ତେଣୁ ଭାଲେରୀ ଶିଖରରେ ସନ୍ଧ୍ୟା ତାରାକୁ ଦେଖି ଫେରୁଛନ୍ତି। କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ, ତେଣୁ ଉତ୍ତର ହେଉଛି ବଳଦେବ ରଥ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ କାହା ଉଦ୍ଦେଶ୍ୟରେ କଥା କୁହାଯାଇଛି? ଦିଗଙ୍ଗନାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତରଣୀରେ ଜାଳି ଦେଲେଣି ମଶାଲ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, କରେ ନିଶିଥିନୀ ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହଲ୍ଲା ସେଟିକି। ତେଣୁ ଏ ଉକ୍ତି ଗୁଡ଼ିକ ଭିତରୁ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏ କଥାଟି କବି ସୂର୍ଯ୍ୟ ବଳଦେବଙ୍କ ପାଇଁ କୁହାଯାଇଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରେ ଦେଖିବା ଆଉ କ'ଣ ପ୍ରଶ୍ନ ଅଛି ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଏତକ କହିଲେ। ଆଉ ଅନ୍ୟ କ୍ୱେଶ୍ଚନ୍ ସବୁ ଅଛି, ତାକୁ ତୁମେ ତୁମର ଟେକ୍ସଟ ବୁକ୍ରୁ ଦେଖିବ, ବହିରୁ ଦେଖିବ। ପ୍ରତ୍ୟେକ ପଦକୁ ଭଲ ଭାବରେ ବୁଝିବ ଏବଂ ସେଥିରେ ଯେଉଁ ନିର୍ଦ୍ଦିଷ୍ଟ ଶବ୍ଦ ଗୁଡ଼ିକ ଅଛି ସେଗୁଡ଼ିକୁ ମନେ ରଖିବ। ଯଦି ତୁମର କବିତାଟି ପୁରା ମନେ ରହେ ତାହେଲେ ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର ଉତ୍ତର ଦେବା ସହଜ ହେବ। ଯଦି ମୋଟାମୋଟି ଭାବରେ ବୁଝ ତାହେଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ତୁମେ ଲେଖିପାରିବ, କିନ୍ତୁ ଯଦି ଯେଉଁ ଆମର ଯେଉଁ ବିକଳ୍ପ ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଚାରିଟା ଉତ୍ତର ଥିବ, ଅପସନ୍ ଥିବ, ତା ଭିତରୁ ଠିକ୍ଟାକୁ ଆମକୁ ବାଛିବାକୁ ପଡ଼ିବ। କବିତା କ୍ଷେତ୍ରରେ ତୁମକୁ ଟିକେ ଭଲ ଭାବରେ କବିତାକୁ ପଢ଼ିବାକୁ ପଡ଼ିବ। ପ୍ରତି ପଦ, ପ୍ରତି ପାଦ, ପ୍ରତି ଶବ୍ଦର ଅର୍ଥ ଭଲ ଭାବରେ ବୁଝିବାକୁ ପଡ଼ିବ, କାରଣ ଅନେକ ସମୟରେ ଉତ୍ତର ଗୁଡ଼ିକ ଆମକୁ ସମାନ ସମାନ ଲାଗେ, ସମାର୍ଥବୋଧକ ଶବ୍ଦ ରହିଯାଇଥାଇପାରେ, ଅପସନ୍ ସେଇଭଳି ଦିଆଯାଏ, ତେଣୁ ଆମକୁ ସମାନ ସମାନ ଲାଗେ। ତେଣୁ କବିତାକୁ ଭଲ ଭାବରେ ବୁଝିବ, ନିଜେ ପ୍ରତି ପଦରୁ ପ୍ରଶ୍ନ ତିଆରି କରିବ। ବିଭିନ୍ନ ପ୍ରକାର ପ୍ରଶ୍ନ, ସେ ଗୋଟିଏ ପଦରୁ ଦୁଇଟା, ତିନିଟା, ଚାରିଟା ପ୍ରଶ୍ନ ବି ହେଇପାରେ, ତାକୁ ନିଜେ ତିଆରି କରିବ, ନିଜେ ଉତ୍ତର ଦେବାକୁ ଚେଷ୍ଟା କରିବ। ଦେଖିବ ତମେ ଖୁବ୍ ସୁନ୍ଦର ଭାବରେ ସହଜରେ ଉତ୍ତର ଦେଇପାରିବ। ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲି, ତୁମେମାନେ ଅଭ୍ୟାସ କରିବ, ନିଜେ ନିଜେ ପ୍ରଶ୍ନ ତିଆରି କରି ଅଭ୍ୟାସ କରିବ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ବିଷୟ ଆଲୋଚନା କରିବା। ଧନ୍ୟବାଦ।